গোলাবৰ লেণ্ডফল প্ৰক্ৰিয়া যেতিবা পাখেই আছুৰি সতেবলৈ নিশ্চিতভাৱে কৈপাৰ সমুদ্ৰ উপকূলৱৰ্তী অঞ্চলগুড়িক বেছ বিপদগামী সৃষ্টি হ'ল এই পৰিপ্ৰেক্ষীত যদি দেখিবা গঞ্জাম জিলা চিকিটি ব্লক ৰামায়া পাটনা বেছ বিপদপূৰ্ণ অঞ্চলত বৰ্তমান সময়তপাটনা ৰচি বিশেষভাৱে আপোনাক আমি চিত্ৰ দেখাইবু এই হেঁচি ৰামায়াপাটনা যে প্ৰথম কৰি বিচেচভাৱে আজি সকাু ବର୍ତ୍ତମାନ ସମୟରେ ମଧ୍ୟ ଲହଡ଼ି ଆସିକି ଗାଁ ଭିତରକୁ ସମାନ ପିଟି ହେଉଛି ଏବଂ ଗୋଟିଏ ପରେ ଗୋଟିଏ ସମୁଦ୍ର ଆଁ ଭିତରକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପରେ ଗୋଟିଏ ଘର ପ୍ରବେଶ କରୁଛି ବିଶେଷ ଭାବେ ଯେଉଁଭଳି ଭାବରେ ଆଗୁଆ ଆଗୁଆ ଆମେ ଦେଖୁଥିଲେ ପୂର୍ବରୁ ଆମେ ଦେଖୁଥିଲେ ଯେ ବାରମ୍ବାର ଏଭଳି ଭାବରେ ଖାଲି ଦିନମାନଙ୍କରେ କିଛି ସମୟ ପାଇଁ ଯେତେବେଳେ କି ପୂର୍ଣ୍ଣମୀ ଆସେ ସେତେବେଳେ ଲହଡ଼ି ଆସୁଥିଲା ଏବଂ କିଛିଟା ମାତ୍ରାରେ ପ୍ରଭାବିତ ହେଉଥିଲା କିନ୍ତୁ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପୁରା ଆରାମ୍ୟପାଟଣାର ପୁରା ସୀମାବର୍ତ୍ତୀ ଅଞ୍ଚଳ କଥା କହିବା ସେହି ସୀମାବର୍ତ୍ତୀ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେବାକୁ ଲାଗିଛି ଆଉ ଗୋଟିଏ ଆମେ ଚିତ୍ର ଦେଖାଇବୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକ୍ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କ ପକ୍ଷରୁ ପ୍ରାଣ ପ୍ରଣେ ଚେଷ୍ଟା କରାଯାଉଛି କେମିତି ଗାଁକୁ ବଞ୍ଚାଇ ଦିଆଯିବ ତାକୁ ନେଇକି ବାଲି ଅଖାଠୁ ଆରମ୍ଭ କରିକି ଗୁଡ଼ି ଅଖା ପର୍ଯ୍ୟନ୍ତ ସବୁକିଛି ସେଫ୍ଟି ନେଲେ ମଧ୍ୟ ସମୁଦ୍ରର ସେହି କରାଳ ରୂପରେ ନିଶ୍ଚିତ ଭାବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ସେହି ଭୟଙ୍କର ପରିସ୍ଥିତିକୁ ଏଡ଼ାଇ ଦିଆ ନଯାଇପାରେ ତାହା ଏ ଚିତ୍ର ହିଁ ବୟାନ କରୁଛି ମୋ ସହଯୋଗୀ କହିବି ଗୋଟିଏ ପଟେ ସମୁଦ୍ରର ଚିତ୍ର ଦେଖାଇବେ ମଧ୍ୟ ସମୁଦ୍ରର ସେହି କରାଳ ରୂପ କେମିତି ଗାଁ ଭିତରକୁ ସମ୍ପୂର୍ଣ୍ଣ ଭାବେ ବାଡ଼େଇ ହେଉଛି ବର୍ତ୍ତମାନ ସମୟରେ ଲହଡ଼ିର ମାତ୍ରାଧିକ যেতিবলে জুৰা বড় বড় হৈ কি আছেবাৰে সম্পূৰ্ণভাৱে গাঁও কু বা হু আৰু পা পাখি পাঁচৰু ছি গাঁও এবাৰ বৰ্তমান নষ্টাৰ সম্পূৰ্ণভাৱে নষ্ট হৈ গ'ল আৰু বিশেষভাৱে গাঁও লোকমান গত কালি ৰাতি যদিও জিলা প্ৰশাসন পক্ষ পদক্ষেপ নি যায় লোক স্থানা প্ৰক্ৰিয়া কথা কয় ইভাকুট কৰিব দূৰক নি য কিন্তু লোকর ভিটামাটি লোক মোহ গোটে রই যাচ্ছি নেকি বর্তমান সময় লোক মানে বেশ ভয়ভীত অ পছ ভাগরে পুরা চিত্র হি বয়ান করুছি, যে সমুদ্রর করাড় রূপে সম্পূর্ণ রামায়াপাটনা গাঁ লীন হওয়া যাচ্ছি ওড়শা মানচিত্রর হুয়ে তো লিভিযাইপরে যে গাঁর পাঁচ রু সাতটি ঘর আজ গোটিয়ে দিনের সম্পূর্ণভাবে ভাঙ্গি রুজি যাই ଗାଁ ଲୋକମାନେ ଯେଉଁଭଳି ଭାବରେ ସମୁଦ୍ରକୁ ଚାହିଁ ବସିଛନ୍ତି ଯେ କେମିତି କେଉଁଭଳି ଭାବରେ ତାଙ୍କର ଗୋଟିଏ ପରେ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ପୁରା ସମୁଦ୍ର ଆଁ ଭିତରକୁ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ଘର ପ୍ରବେଶ କରୁଛି ତ ନିଶ୍ଚିତ ଭାବେ ଗୋଟିଏ ପଟେ ଜିଲ୍ଲା ପ୍ରଶାସନର ପ୍ରାଣମୁଛା ଉଦ୍ୟମ ଅନ୍ୟପଟେ ପ୍ରାଣ ପ୍ରଣେ ନିଜ ଗାଁକୁ ନିଜ ଘରକୁ ବଞ୍ଚେଇବା ପାଇଁ ପ୍ରତ୍ୟେକଟି ପରିବାରର ପ୍ରାଣମୁଛା ଉଦ୍ୟମ ସତ୍ତ୍ୱେ ମଧ୍ୟ कर, समुद्र कराल करा रूपले निश्चित भावे श्रामपापाटनार पूरा पाँच रु घर ए समुद्र भितर भित्र प्रवेश ए चित्र हिँड भयंकर गर्ुची केही भावना समुद्र र करा रूप बर्तमान देख्दा मिल्छ तो निश्चित भावे जिल्ला प्रशासन जदिओ किटा पदक्षेपि कि समुद्र र सही रूपको नैकि जाला प्रशासन र पदक्षेप समुद्रको सङ्ख्या सदश्य ତ ଏ ଚିତ୍ର ବୟାନ କରୁଛି ଯେ କେଉଁଭଳି ଭାବରେ ବାତ୍ୟାର ରୂପରେ ରାମାୟାପାଟଣା ହଜିଯିବାକୁ ବସିଛି ରାମାୟାପାଟଣାରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହାକ ଅର୍ଗଜ ନ୍ୟୁଜ୍